ଏକ ଘନ ଜଙ୍ଗଲର କଡ଼ରେ ଏକ ଶାନ୍ତ ପୋଖରୀ ଥିଲା। କଇଁଛ ରାଜାରାମ ତାଙ୍କ ପରିବାର ସହିତ ଏହି ପୋଖରୀରେ ଖୁସିରେ ରହୁଥିଲେ। ରାଜାରାମ ଜଣେ ବହୁତ ଶାନ୍ତ ଏବଂ ବୁଦ୍ଧିମାନ କଇଁଛ ଥିଲେ। ସେହି ପୋଖରୀରେ କାଳିଆ ନାମର ଏକ ଗର୍ବୀ କୁମ୍ଭୀର ରହୁଥିଲା। କାଳିଆ ନିଜ ଶକ୍ତି ଏବଂ ବଡ଼ ଆକାର ଉପରେ ବହୁତ ଗର୍ବିତ ଥିଲା। ସେ ସବୁବେଳେ ଅନ୍ୟ ପ୍ରାଣୀମାନଙ୍କୁ ହୀନ ମନେ କରୁଥିଲେ। ଗୋଟିଏ ଦିନ କାଳିଆ ଏକ ପୋଖରୀ କୂଳରେ ସୂର୍ଯ୍ୟ ସ୍ନାନ କରୁଥିଲେ। ତାପରେ ରାଜାରାମ ଧୀରେ ଧୀରେ ଚାଲି ସେଠାକୁ ଆସିଲେ। କାଳିଆ ରାଜାରାମଙ୍କୁ ଚାହିଁ ତାଙ୍କ ଘନ କଣ୍ଠରେ କହିଲେ, ହେ କଇଁଛ, ତୁମେ ଏତେ ଧୀରେ କାହିଁକି ଚାଲୁଛ? ତୁମେ କେବେ ଦ୍ରୁତ ଗତିରେ ଚାଲିବା ଶିଖିବ? ରାଜାରାମ ଶାନ୍ତ ଭାବରେ କହିଲେ, ବନ୍ଧୁ କାଳିୟ, ପ୍ରତ୍ୟେକଙ୍କ ନିଜସ୍ୱ ଗତି ଅଛି। ଧୀରେ ଧୀରେ ଚାଲିବାର ମଧ୍ୟ ନିଜସ୍ୱ ଜ୍ଞାନ ଏବଂ ସତର୍କତା ଅଛି। ରାଜାରାମଙ୍କ ଏହି କଥା କାଳିଆଙ୍କୁ ଆଦୌ ପସନ୍ଦ ଆସିଲା ନାହିଁ। ସେ ଜୋରରେ ହସି କହିଲେ, ଜ୍ଞାନ? ତୁମ ପରି ଧୀରେ ଧୀରେ ଚାଲୁଥିବା ଲୋକମାନେ ଶକ୍ତି ଏବଂ ଗତି ବିଷୟରେ କିପରି ବୁଝିବେ? ମୁଁ ଚାହିଁଲେ ମୁଁ ତୁମକୁ ଗୋଟିଏ ମୁହୂର୍ତ୍ତରେ ଗିଳି ପାରିବି। ରାଜାରାମ ଭୟଭୀତ ହେବା ପରିବର୍ତ୍ତେ ନମ୍ର ଭାବରେ କହିଲେ, ବନ୍ଧୁ, ଶକ୍ତି ହିଁ ସବୁକିଛି ନୁହେଁ। ଜ୍ଞାନ ଏବଂ ଧୈର୍ଯ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କାଳିଆ ନିଜ ଶକ୍ତି ଉପରେ ଗର୍ବିତ ଥିଲା। ସେ ଭାବିଲେ ଯେ ଏହି କଇଁଛ ପାଣିରେ ମଧ୍ୟ ଧୀରେ ଧୀରେ ଗତି କରିବ। ସେ ତୁରନ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କଲେ। ଦୌଡ଼ ଆରମ୍ଭ ହେଲା। କାଳିଆ କୂଳ ଆଡ଼କୁ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ରାଜାରାମ ଧୀରେ ଧୀରେ ପାଣିରେ ପହଁରିବା ଆରମ୍ଭ କଲେ। କିନ୍ତୁ ରାଜାରାମ ଏକା ନଥିଲେ। ସେ ତାଙ୍କ ପରିବାରର ସମସ୍ତ କଇଁଛଙ୍କୁ ବିଭିନ୍ନ ସ୍ଥାନରେ ପାଣିରେ ଲୁଚି ରହିବାକୁ କହିସାରିଥିଲେ। ଯେତେବେଳେ କାଳିଆ କୂଳ ଦେଇ ଟିକିଏ ଆଗକୁ ଦୌଡ଼ିଲା, ସେ ପାଣିରେ ଆଉ ଏକ କଇଁଛ ଦେଖିଲେ। କାଳିଆ ଆଶ୍ଚର୍ଯ୍ୟ ହୋଇ କହିଲା, ତୁମେ ମୋ ଆଗରେ ଯାଇଥିଲ କି? ସେହି କଇଁଛ କିଛି କହିଲା ନାହିଁ, କେବଳ ଧୀରେ ଧୀରେ ପହଁରି ଚାଲିଲା। କାଳିଆ ଆହୁରି ଦ୍ରୁତ ଗତିରେ ଦୌଡ଼ିଲା। କିଛି ସମୟ ପରେ ସେ ପୁଣି ପାଣିରେ ଆଉ ଏକ କଇଁଛ ଦେଖିଲେ। ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଅନୁଭବ କରିବାକୁ ଲାଗିଲେ ଯେ କଇଁଛଟି ପ୍ରକୃତରେ ତାଙ୍କ ଅପେକ୍ଷା ଦ୍ରୁତ ଥିଲା। ଏହିପରି ଭାବରେ ରାଜାରାମଙ୍କ ପରିବାରର କଇଁଛମାନେ ପୋଖରୀର ବିଭିନ୍ନ ସ୍ଥାନରେ ଏକାଠି ହୋଇ ରହିଲେ ଏବଂ କାଳିଆ ଅନୁଭବ କଲେ ଯେ କଇଁଛ ତାଙ୍କ ଆଗରେ ଅଛି। ଦୌଡ଼ ଶେଷ ହେବାକୁ ଯାଉଥିଲା ଏବଂ କାଳିଆ ଅତ୍ୟନ୍ତ କ୍ଳାନ୍ତ ଥିଲା। ଶେଷରେ କାଳିଆ ନିଃଶ୍ୱାସ ମାରି ଅଟକିଗଲା। ତାପରେ ରାଜାରାମ ଧୀରେ ଧୀରେ ପାଣିରୁ ବାହାରି ଆସି କାଳିଆଙ୍କ ସମ୍ମୁଖରେ ଠିଆ ହେଲେ। କାଳିଆ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରାଜାରାମ ହସି ହସି କହିଲେ, ଦେଖ ବନ୍ଧୁ କାଳିଆ, ଶକ୍ତି ଅପେକ୍ଷା ବୁଦ୍ଧି ଅଧିକ ଉପଯୋଗୀ। ଆମେ କେବେବି କାହାକୁ ନ୍ୟୁନ ଭାବିବା ଉଚିତ ନୁହେଁ କିମ୍ବା ଅହଙ୍କାରୀ ହେବା ଉଚିତ ନୁହେଁ। କାଳିଆ ତାଙ୍କର ଭୁଲ ବୁଝିପାରିଲେ। ସେ ରାଜାରାମଙ୍କୁ କ୍ଷମା ମାଗିଲେ ଏବଂ ସେହିଦିନ ସେଠାରୁ ସେ ମଧ୍ୟ ଶକ୍ତି ଅପେକ୍ଷା ବୁଦ୍ଧି ଅଧିକ ଉପଯୋଗରେ ଲଗାଇଲେ। ଏଥିରୁ ଜାଣିଲେ ଯେ ଶକ୍ତି ଭଲ କାମରେ ଲଗା, ଆଉ ବୁଦ୍ଧିକୁ ସେବା ଏବଂ ସତ୍ ଭାବନାରେ ଲଗା। ଦର୍ଶକମାନେ ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଓ ଲାଇକ୍ କରନ୍ତୁ ବିନୀତ ଅନୁରୋଧ। ଏମିତି ନୂଆ ନୂଆ ଗପ ଭିଡ଼ିଓ ଦେଖିବା ପାଇଁ।